କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ଏଇ ମହିଳା ଜଣକ, ଆଉ କହୁଛନ୍ତି, ମୋ ସ୍ୱାମୀକୁ କିଏ ମାରିଦେଇଛି, ମୁଁ ଏବେ କ'ଣ କରିବି, ମୋ ସଂସାରଟା ପୁରା ଉଜୁଡ଼ିଗଲା। ହେଲେ ଏମିତି ଅଭିନୟ କରୁଥିବା ଏଇ ସ୍ତ୍ରୀ ଯେ ନିଜ ସ୍ୱାମୀର ଜୀବନ ଯିବାର ମୁଖ୍ୟ ଖଳନାୟକ, ତା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସେ ପୁଣି ନିଜ ପୁରୁଣା ପ୍ରେମିକ ପାଇଁ। ତାହେଲେ ଆସନ୍ତୁ ଜାଣିବା ପୁରା କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଜଲେଶ୍ୱର ଅଞ୍ଚଳର ରମାକାନ୍ତ। ଗାଁ ଛକରେ ପାନ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ରମାକାନ୍ତ ବାହା ହେଇଥିଲା ଜାହ୍ନବୀକୁ। ବେଶ ହସ ଖୁସିରେ ସଂସାର ଚାଲିଛି ବୋଲି ଭାବୁଥିଲା ରମାକାନ୍ତ। ହେଲେ ସେ କ'ଣ ଜାଣିଥିଲା ତା ସ୍ତ୍ରୀର ଗୋଟେ ପୁରୁଣା ପ୍ରେମିକ ଅଛି ବୋଲି? ଜାହ୍ନବୀ କୁଆଡ଼େ ଆଗରୁ ଏଇ ମାନସକୁ ପ୍ରେମ କରୁଥିଲା। ହେଲେ ଜାହ୍ନବୀର ଯେତେବେଳେ ବାହାଘର ଠିକ୍ ହେଲା, ଜାହ୍ନବୀ ଘରେ ପ୍ରତିବାଦ ନକରି ରମାକାନ୍ତକୁ ବାହା ହେଇଗଲା। ପରିବାର କଥାରେ ସିନା ଜାହ୍ନବୀ ରମାକାନ୍ତକୁ ବାହା ହେଇଗଲା, ହେଲେ ପୁରୁଣା ପ୍ରେମିକ ମାନସକୁ ଭୁଲି ପାରିନଥିଲା। ସେଥିପାଇଁ ମାନସକୁ ମାଉସୀ ପୁଅ ଭାଇର ପରିଚୟ ଦେଇ ବାରମ୍ବାର ଘରକୁ ଡାକୁଥିଲା। ରମାକାନ୍ତ ବି ମାଉସୀ ପୁଅ ଭାଇ ବୋଲି ଭାବି କେବେ ସନ୍ଦେହ କରୁନଥିଲା। ଆଉ ରମାକାନ୍ତର ସରଳତାର ସୁଯୋଗ ନେଇ ମାନସ ଆଉ ଜାହ୍ନବୀ ପ୍ରେମ ଦୁନିଆରେ ଘୁରି ବୁଲୁଥିଲେ। ଆଉ ଯେଉଁ ବେଡ୍ରେ ରମାକାନ୍ତ ଜାହ୍ନବୀ ସହିତ ରାତିରେ ରାସଲୀଳା କରିବା କଥା, ସେଇ ବେଡ୍ରେ ଜାହ୍ନବୀ ମାନସ ସହିତ ସବୁଦିନ ରାସଲୀଳା କରୁଥିଲା। ନିଜର ଦେହର ଭୋକକୁ ମାନସ ଦ୍ୱାରା ମେଣ୍ଟାଉଥିବା ଜାହ୍ନବୀ କିନ୍ତୁ ଦିନେ ସ୍ୱାମୀ ହାତରେ ଧରା ପଡ଼ିଯାଇଥିଲା। ରମାକାନ୍ତ ଦିନେ ଘରେ ପହଞ୍ଚି ଦେଖେ ତ ଜାହ୍ନବୀ ଆଉ ମାନସ ବେଡ୍ ଉପରେ ରାସଲୀଳାରେ ମାତି ଯାଇଛନ୍ତି। ସେ ଦୃଶ୍ୟ ଦେଖି ସହିପାରିନଥିଲା ଶାନ୍ତ ସରଳ ରମାକାନ୍ତ। ଗାଁ ଲୋକଙ୍କୁ ଡାକି ସବୁ କହିବାକୁ କହିଦେଇଥିଲା। ଆଉ ନିଜ ମିଛ ଇଜ୍ଜତ ବଞ୍ଚେଇବାକୁ ସ୍ତ୍ରୀ ପ୍ରେମିକ ସହିତ ମିଶି କୁଆଡ଼େ ସ୍ୱାମୀ ରମାକାନ୍ତକୁ ମାରି ଟଙ୍ଗେଇ ଦେଇଥିବା କଥା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏ ଘଟଣା ପ୍ରଘଟ ହେଲା ପରେ ଗାଁ ଲୋକେ ରମାକାନ୍ତ ଘରେ ପହଞ୍ଚି ପ୍ରେମିକ ମାନସକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିଥିଲା ଆଉ ମାନସକୁ ଥାନାକୁ ନେଇ ଆସିଥିଲା। ହେଲେ ସ୍ତ୍ରୀ ଜାହ୍ନବୀକୁ କାହିଁକି ଛାଡ଼ି ଦେଇଥିଲା, ସେ କଥା ତ ପୋଲିସ ହିଁ କହିପାରିବ। ଯଦିଓ ପୁରା ଘଟଣା ସ୍ପଷ୍ଟ ହେଇନି, କିନ୍ତୁ ଗାଁ ଲୋକଙ୍କ କହିବା ଅନୁସାରେ ସ୍ତ୍ରୀ ଜାହ୍ନବୀ ଆଉ ପ୍ରେମିକ ମାନସୀ ହିଁ ରମାକାନ୍ତକୁ ମାରିଛନ୍ତି ବୋଲି ଦାବି କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣା ଏବେ ପୋଲିସ ପାଖରେ। ପୋଲିସ ତଦନ୍ତ କରୁଛି, କ'ଣ ଆକ୍ସନ୍ ନେବ, ଅସଲ ଅପରାଧୀ କିଏ ସାମ୍ନାକୁ ଆଣିବା ପୋଲିସର କାମ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆଜ୍ଞା, ଯଦି ଜାହ୍ନବୀ ଆଗରୁ ଆଉ କାହାକୁ ଭଲ ପାଉଥିଲା, ତେବେ ରମାକାନ୍ତକୁ କାହିଁକି ବାହା ହେଉଥିଲା? ଯଦି ରମାକାନ୍ତକୁ ବାହା ହେଲା, ତେବେ ପ୍ରେମିକ ମାନସକୁ ଭୁଲି ଯାଇଥିଲେ କ'ଣ ଅସୁବିଧା ହେଉଥିଲା? ନା ଜାହ୍ନବୀକୁ ଦୁଇ ଦୁଇ ଜଣ ପୁରୁଷ ନହେଲେ ସେ ଶାନ୍ତି ପାଇପାରୁନଥିଲା? ଦିନରେ ପ୍ରେମିକ ମାନସ ଆଉ ରାତିରେ ସ୍ୱାମୀ ରମାକାନ୍ତ ସହିତ ରାସଲୀଳା କରି ମଜା ନେବାକୁ ତାକୁ ଭଲ ଲାଗୁଥିଲା। ଜାହ୍ନବୀର ଏ ଅବୈଧ ସମ୍ପର୍କ ପାଇଁ ରମାକାନ୍ତ ଭଳି ଜଣେ ଶାନ୍ତ ସରଳ ଆଉ ନିରୀହ ମଣିଷର ଜୀବନ ନେବା କେତେ ଦୂର ଠିକ୍ ଥିଲା? ଯଦି ସ୍ୱାମୀ ପାଖରେ ରହିବାର ନଥିଲା, ତେବେ ସ୍ୱାମୀକୁ ଛାଡ଼ି ପ୍ରେମିକ ମାନସ ସହିତ ଫେରାର ହେଇଯାଇ ପାରିଥାନ୍ତା। କମ୍ ସେ କମ୍ ରମାକାନ୍ତ ଭଳି ଗୋଟେ ନିରୀହ ଜୀବନ୍ତ ବଞ୍ଚି ଯାଇଥାନ୍ତା। କ'ଣ ଭୁଲ ଥିଲା ରମାକାନ୍ତର? ଜାହ୍ନବୀକୁ ବାହା ହେବା ତାର ଭୁଲ ଥିଲା, ନା ଜାହ୍ନବୀକୁ ବିଶ୍ୱାସ କରିବା ତାର ଭୁଲ ଥିଲା, ନା ଜାହ୍ନବୀକୁ ନିଜ ସାତ ଜନ୍ମର ସାଥୀ କରି ତାକୁ ସବୁ ଖୁସି ଦେବା ରମାକାନ୍ତର ଭୁଲ ଥିଲା? ଏଇଭଳି ନାରୀମାନଙ୍କ ପାଇଁ ଆଜି ସବୁ ନାରୀଙ୍କ ଉପରୁ ପୁରୁଷମାନଙ୍କର ଭରସା ଉଠିଯିବାକୁ ବସିଲାଣି। ଦର୍ଶକ ବନ୍ଧୁ, ଦେଖିବେ ଏଇଭଳି ଘଟଣା ଦେଖି ଦେଖି ଆଉ କିଛି ଦିନ ପରେ ପୁରୁଷମାନେ ନାରୀମାନଙ୍କୁ ବିଶ୍ୱାସ କରିବା ବନ୍ଦ କରିଦେବେ। ଆଉ ଏଇଭଳି କେତେଜଣ ନାରୀମାନଙ୍କ ପାଇଁ ପୁରା ନାରୀ ଜାତିଟା ଯେମିତି କଳଙ୍କିତ ହେବାକୁ ବସିଲାଣି। କେଉଁ ସ୍ୱାମୀ ତା ସ୍ତ୍ରୀକୁ ଭରସା କରିବାକୁ ଡରିଲେଣି। କିଏ ଜାଣେ କେତେବେଳେ ଖାଇବାରେ କ'ଣ ମିଶାଇ ଦେଇ ଜୀବନ ନେଇଯାଇପାରେ। କିଏ ଜାଣେ ରାତିର ସ୍ତ୍ରୀ ସାଙ୍ଗରେ ଶୋଇଥିବା ସ୍ୱାମୀଟା ସକାଳୁ ଆଉ ଉଠି ନପାରେ। କିଏ ଜାଣେ ସ୍ତ୍ରୀ ସହିତ ହସ ଖୁସିରେ ବୁଲିବାକୁ ଯାଇଥିବା ସ୍ୱାମୀଟା ଆଉ ଘରକୁ ଫେରି ନପାରେ। ମୁଁ କହୁନି ସବୁ ସ୍ତ୍ରୀ ସେମିତି, କିନ୍ତୁ ଏବେ ଏବେ ଶିଲଂରେ ଘଟିଥିବା ସେ ଘଟଣା କଥା ମନେ ପଡ଼ିଲେ ଆଜି ବି ରୋମ ଟାଙ୍କୁରି ଉଠୁଛି। ଆଉ ଏ ଘଟଣା ବି ସେଇ ଘଟଣାଠୁ କିଛି କମ୍ ନୁହେଁ ଆଜ୍ଞା। ଏଇଭଳି ନାରୀମାନଙ୍କୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ ଆମେ, ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।